ନୟାଗଡ଼ର ମା ବୈଷ୍ଣୋଦେବୀ ମନ୍ଦିର ବୁଲି ସାରିବା ପରେ ଆମେ ବାହାରିଥିଲୁ ଲଡ଼ୁବାବା ମନ୍ଦିର। ଲଡ଼ୁବାବା ମନ୍ଦିର ଯିବା ବାଟରେ ଆମେ ଦୁଇଟି ସୁନ୍ଦର ପକ୍ଷୀ ଦେଖିଥିଲୁ। ଦୁଇଟି ସୁନ୍ଦର ପକ୍ଷୀ ଦେଖି ସାରିବା ପରେ ଛାତ ଗାଡ଼ିରେ ଆମେ ପହଞ୍ଚି ଯାଇଥିଲୁ ଲଡ଼ୁବାବା ମନ୍ଦିର ନିକଟରେ। ଲଡ଼ୁବାବା ମନ୍ଦିର ନିକଟରେ ପହଞ୍ଚି ଆମେ 551 ଟଙ୍କା ଟୋକନ୍ କାଟିଥିଲୁ। ଟୋକନ୍ କାଟି ଗାଡ଼ି ପାର୍କିଂ କରି ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରେ ଯାହା ଦେଖିଲୁ ଆପଣ ବିଶ୍ୱାସ କରିବେନି, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆପଣ ଭିଡ଼ିଓରେ ଦେଖୁଛନ୍ତି ଏତେ ସୁନ୍ଦର, ମାନେ ଆପଣ ଯଦି ରିଅଲରେ ଦେଖିବେ ରିଅଲରେ ବି ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଯଦି ଆପଣ କେବେ ନୟାଗଡ଼ ଆସୁଛନ୍ତି ଲଡ଼ୁବାବା ମନ୍ଦିର ଥରେ ଯାଆନ୍ତୁ ବୁଲିବା ପାଇଁ, ମାନେ ସେଠି ଶିବ ଠାକୁର ହିଁ ଅଛନ୍ତି। ଲଡ଼ୁବାବା କହିଲେ ଶିବ ଠାକୁରଙ୍କୁ ବୁଝାଏ, ଥରେ ସେଇଠି ଯାଆନ୍ତୁ ଜାଣିପାରିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ମନ୍ଦିରରେ ବୁଲୁ ବୁଲୁ ଆମେ 3ଟି ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଥିଲୁ। ପ୍ରଥମଟି ହେଉଛି ମନ୍ଦିରର ସୁନ୍ଦରତା, ଦ୍ୱିତୀୟଟି ହେଉଛି ମନ୍ଦିରକୁ ପାଖକୁ ଲାଗିକି ପୁଷ୍କରଣୀ ବାବଦ ଆପଣ ମନ୍ଦିରର 2ଟି ତ୍ରିଶୂଳ ଦେଖିବାକୁ ପାଇବେ। ଶିବଙ୍କର 2ଟି ତ୍ରିଶୂଳ ବହୁତ ସୁନ୍ଦର ହେଇଛି, ମାନେ ବଢ଼ିଆ ମନ୍ଦିର ଡିଜାଇନ୍ ବନେଇଛନ୍ତି। ଲଡ଼ୁବାବା ମନ୍ଦିର ଏପରି ଆପଣ କେଉଁଠି ବି ଦେଖିବା ପାଇଁ ପାଇବେନି, ଏପରି ତ୍ରିଶୂଳ କେବଳ ଲଡ଼ୁବାବା ମନ୍ଦିର ହିଁ ଦେଖିବାକୁ ପାଇବେ। ଠିକ୍ ଅଛି, ମନ୍ଦିରର ବୁଲାବୁଲି କରିବା ଭିତରେ ଆମେ ଦେଖିଥିଲୁ ଗୋଟେ ମୟୂର। ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଦେଖିବେ ଗୋଟେ ସୁନ୍ଦର ମୟୂର ବି ଦେଖିଥିଲୁ। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ମୋ କହିବା କଥା, ଯଦି ଆପଣ କେବେ ନୟାଗଡ଼ ଆସୁଛନ୍ତି ତାହେଲେ ନୟାଗଡ଼ର ଏହି ଲଡ଼ୁବାବା ମନ୍ଦିର ଥରେ ଭିଜିଟ୍ କଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏଇ ମୟୂର କଥା ମୁଁ ଆପଣଙ୍କୁ କହୁଥିଲି। ସବୁ ବୁଲାବୁଲି କରିସାରିଲା ପରେ ଆମେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିଥିଲୁ। ମୁଁ ସବୁ ଦେବାଦେବୀଙ୍କ ନାଁ ଜାଣିନି, କିନ୍ତୁ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ନୟାଗଡ଼ ଆଉ ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ବୁଲେଇବାକୁ ନେଇ, ମାନେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଯଦି ମୋ ଭିଡ଼ିଓଟି ଟିକେ ମାନେ ଆପଣ ମୋ କହିବା ମତାମତ ଯଦି କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ ଯେ ଭିଡ଼ିଓଟି ଆଉ କେମିତି କଲେ ଭଲ ହେବ କ'ଣ ନାହିଁ, ମୋ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ସେମିତି କରିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର। ଠିକ୍ ଅଛି, ଦେଖନ୍ତୁ ଯଦି କେବେ ବି ନୟାଗଡ଼ ଆସୁଛନ୍ତି ଥରେ ଲଡ଼ୁବାବା ମନ୍ଦିର ଆସନ୍ତୁ। ତ ମନ୍ଦିରରୁ ବାହାରିଲା ବେଳକୁ ଆମକୁ ଟିକେ ଗରମ ଲାଗିଲା, ତ ଆମେ ଟିକେ ଥଣ୍ଡା ଜିନିଷ ବା ଜଳୀୟ ପାନ କରି ଥଣ୍ଡାରେ ବାହାରିଥିଲୁ ନୟାଗଡ଼ ଆଉ ଏକ ଜାଗାକୁ।